ଦର୍ଶକ ବନ୍ଧୁ, ବିଳମ୍ବରେ ହସ୍ତଗତ ହୋଇଥିବା ଗୋଟିଏ ଭାଇରାଲ ଭିଡିଓ ଦେଖନ୍ତୁ। ଆଜ୍ଞା ହଁ, ଏ ଭିଡ଼ିଓ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଇଏ ହେଉଛି ଗୁରୁ ଦିବସ ଦିନର ଘଟଣା। ସ୍କୁଲ ଭିତରେ ଗୁରୁ ଦିବସ ପାଳନ କରାଯାଉଛି, ଆଉ ସେଠି ପିଲାମାନେ ସବୁ ଅଛନ୍ତି, କିନ୍ତୁ ସେଇ ପିଲାମାନେ ଗୁରୁ ଦିବସ ଭଳି ଦିନରେ ଠିଆ ପାଲା କରୁଛନ୍ତି, କେମିତି ନାଚୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ କେତେ ସଂଖ୍ୟାରେ ପିଲା ଏକଜୁଟ ହୋଇଛନ୍ତି ତାହା ମଧ୍ୟ ଦେଖନ୍ତୁ। ତେବେ ଯାହା ସୂଚନା ମିଳିଛି, ଏହା ଭଦ୍ରକ ଅଞ୍ଚଳର ଗୋଟିଏ ଘରୋଇ ବିଦ୍ୟାଳୟ ଭିତରର ଦୃଶ୍ୟ, ଯାହାକି ଯେଉଁ ପିଲାମାନଙ୍କ ପାଖରୁ ସଚେତନ ଶିଖିବା କଥା ବା ଯେଉଁ ପିଲାମାନେ ଲୋକମାନଙ୍କୁ ସଚେତନ କରିବା କଥା, ସେଇ ପିଲାମାନେ କେମିତି ଉଦଣ୍ଡ ନୃତ୍ୟ କରୁଛନ୍ତି ଦେଖନ୍ତୁ। ନା କା ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା କଥା ତ ଛାଡ଼ନ୍ତୁ, କାହିଁକି ନା କେମିତି କୁଣ୍ଢା କୁଣ୍ଢି ହେଇକି ପେଲା ପେଲି ଠେଲା ପେଲି ହେଇକି ନାଚୁଛନ୍ତି ଆପଣମାନେ ଏଇଠୁ ଜାଣିପାରୁଥିବେ ଯେ ସାମାଜିକ ଦୂରତା କଥା ଛାଡ଼ନ୍ତୁ। ଖାଲି କ'ଣ ପିଲାମାନେ, ଆଜ୍ଞା ସେଠି ବି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଉପସ୍ଥିତ ଥିବେ ନିଶ୍ଚିତ, କାହିଁକି ନା ଏତେ ବଡ଼ ଗୋଟେ ଯେତେବେଳେ ଆୟୋଜନ ହେଇଛି, ଇଏ ଘଟଣା ସେଠି ସେମିତି ହେଇଥିବ, ତେଣୁ ସେଠାରେ ଥିବା ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଏପରି ଆଚରଣ ଆଉ ନୃତ୍ୟକୁ କେମିତି ବନ୍ଦ କଲେ ନାହିଁ, ତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ପିଲାମାନଙ୍କ କ୍ଷେତ୍ରରେ କରୋନା ମହାମାରୀ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଆଉ ଏଇ କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ଭଳି ସ୍ଥାନରେ ଏପରି ଦୃଶ୍ୟ ନିଶ୍ଚିତ ସମସ୍ତଙ୍କୁ ମର୍ମାହତ କରିବ। କାହିଁକି ନା ଏଭଳି ପରିସ୍ଥିତିରେ ଯଦି କେହି ପିଲାକୁ କରୋନା ହୁଏ, ତାହେଲେ ଏଥିପାଇଁ ଦାୟୀ ରହିବ କିଏ?
it was confirmed a great privilege to have the celebration with this particular batch of yours. Thank you, sister. So, great appreciation to all of you. So, on behalf of all of you, I think 60 days.